ମହାଭାରତ ଯୁଦ୍ଧ ଆରମ୍ଭ ହେବାକୁ ଥିଲା। ଦୁର୍ଯ୍ୟୋଧନ ଓ ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ ସାହାଯ୍ୟ ପାଇଁ। ସେ ସମୟରେ ପ୍ରଭୁ ବିଶ୍ରାମ ନେଉଥିଲେ। ଦୁର୍ଯ୍ୟୋଧନ ପ୍ରଭୁଙ୍କର ମସ୍ତକ ପାଖରେ ଛିଡ଼ା ହେଇଗଲେ। ଅର୍ଜୁନ ପ୍ରଭୁଙ୍କର ଶ୍ରୀଚରଣ ତଳେ ବସି ପଡ଼ିଲେ। ପ୍ରଭୁଙ୍କର ଯେତେବେଳେ ଆଖି ଖୋଲିଲା, ପ୍ରଭୁ ସାମ୍ନାରେ ଦେଖନ୍ତି ତ ତାଙ୍କ ସାମ୍ନାରେ ଅର୍ଜୁନ ବସିଛନ୍ତି। ପ୍ରଭୁ କହିଲେ, "ଅର୍ଜୁନ, ତମକୁ କ'ଣ ଦରକାର?" ଦୁର୍ଯ୍ୟୋଧନ କହିଲେ, "ପ୍ରଭୁ, ମୁଁ ତ ପ୍ରଥମେ ଆସିଛି, ପ୍ରଥମେ ମୋତେ ଦିଅନ୍ତୁ।" ପ୍ରଭୁ କହିଲେ, "ପ୍ରକୃତରେ ତମେ ପ୍ରଥମେ ଆସିଛ, କିନ୍ତୁ ପ୍ରଥମ ନଜର ମୋର ଅର୍ଜୁନଙ୍କ ଉପରେ ପଡ଼ିଲା। ତେଣୁକରି ମାଗିବାର ପ୍ରଥମ ଅଧିକାର ଅର୍ଜୁନଙ୍କର ଅଛି। ସେମିତିରେ କହିବାକୁ ଗଲେ ଅର୍ଜୁନ ତମଠାରୁ ବୟସରେ ସାନ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବି ପ୍ରଥମ ଅଧିକାର ତାଙ୍କୁ ମାଗିବା ପାଇଁ।" ଅର୍ଜୁନ କହିଲେ, "ହେ ପ୍ରଭୁ, ମହାଭାରତ ଯୁଦ୍ଧରେ ତମେ ମୋତେ ସାହାଯ୍ୟ କର।" ପ୍ରଭୁ କହିଲେ, "ଗୋଟେ ପକ୍ଷରେ ମୁଁ ନିରୁପାୟ, ଅସହାୟ, ଶସ୍ତ୍ର ଉଠେଇବିନି କି ଯୁଦ୍ଧ କରିବିନି। ଆଉ ଗୋଟେ ପକ୍ଷରେ ମୋ ନାରାୟଣୀ ସେନା, ଯିଏ ଅଜେୟ। କୁହ, ତମକୁ କ'ଣ ଦରକାର?" ଅର୍ଜୁନ କହିଲେ, "ପ୍ରଭୁ, ମୋତେ କେବଳ ତମେ ଦରକାର। ମୋତେ କେବଳ ତମେ ଦରକାର।" ଦୁର୍ଯ୍ୟୋଧନ ମନେ ମନେ ବହୁତ ଖୁସି ହେଇଗଲେ। ଭାବିଲେ, ଏ ଅର୍ଜୁନ ଏ ଅସହାୟ ବ୍ୟକ୍ତିକୁ ନେଇ କ'ଣ କରିବ? ଏ ତ ଯୁଦ୍ଧ କରିବେନି କି ଶସ୍ତ୍ର ଉଠେଇବେନି। ଯାହା ହଉ, ଭଲ ହେଲା, ମୋତେ ନାରାୟଣୀ ସେନା ମିଳିଗଲେ। ଏକଥା ଭାବି ସେ ଚାଲିଗଲେ। ପ୍ରଭୁ ପଚାରିଲେ ଅର୍ଜୁନଙ୍କୁ, "ତମେ ନାରାୟଣୀ ସେନାକୁ ଛାଡ଼ି ମୋତେ କାହିଁକି ବାଛିଲ?" ସେ କହିଲେ, "ପ୍ରଭୁ, ତମ ପ୍ରତି ମୋର ଅଗାଧ ବିଶ୍ୱାସ। ବହୁତ ବହୁତ ନାରାୟଣୀ ସେନା ହେଲେ ବି ତମ ଆଗରେ କେହି ତିଷ୍ଠି ପାରିବେନି ପ୍ରଭୁ।" ଏତିକି ବିଶ୍ୱାସ ଆମର ବି ଆମ ପ୍ରଭୁଙ୍କ ପ୍ରତି ରହିବା ଦରକାର। ରହିଲେ ଯେତେ ବାଧା, ବିଘ୍ନ, କଷ୍ଟ, ଅସୁବିଧା ଆସୁ, ସବୁ କିଛିକୁ ଭଗବାନ ଦୂର କରିଦେବେ। ଭଗବାନଙ୍କ ଆଗରେ ଏସବୁ ଅସୁବିଧା କେହି ବି ତିଷ୍ଠିବେନି। ଜୟ ଶ୍ରୀକୃଷ୍ଣ।